ବହୁତ ସାରା +2 ପିଲାମାନଙ୍କର କମେଣ୍ଟ ଆସୁଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଟପିକକୁ ନେଇକି। ଆପଣମାନେ ଜାଣିଥିବେ, +2ରେ ପ୍ରତିବର୍ଷ ଆପଣଙ୍କୁ ଲାପଟପ୍ ମିଳିଥାଏ। ଯୋଉ ମେଧାବୀ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କୁ ଲାପଟପ୍ ମିଳିଥାଏ। କେତେ ଲାପଟପ୍ ମିଳିଥାଏ? ଟୋଟାଲ ଆପଣଙ୍କୁ 15,000 ଲାପଟପ୍ ମିଳିଥାଏ। ଆର୍ଟସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ପିଲାମାନଙ୍କୁ ଟୋଟାଲ 15,000 ଲାପଟପ୍ ମିଳିଥାଏ। ଏଇ ବର୍ଷ ବି ଠିକ ଆପଣଙ୍କୁ ଲାପଟପ୍ ମିଳିବ। 2-3 ବର୍ଷ ହବ ପିଲାଙ୍କୁ ଆଉ ଲାପଟପ୍ ମିଳୁନି। ଲାପଟପ୍ ବଦଳରେ 30,000 ଟଙ୍କା ଲେଖାଏଁ ପିଲାମାନଙ୍କର ଆକାଉଣ୍ଟକୁ ଆସୁଛି। ସବୁଠୁ ବଡ କଥା, ଏ ବର୍ଷ ଆପଣ କେତେ ପରସେଣ୍ଟେଜ ରଖିଲେ ଏ ବର୍ଷ ଲାପଟପ୍ ପାଇପାରିବେ? କାରଣ ଏ ବର୍ଷ ଆପଣଙ୍କର ଦୁଇ ପ୍ରକାର ମାର୍କିଂ ସିଷ୍ଟମ ରହିଛି, ସେଥିପାଇଁ ଆପଣଙ୍କର କଟ୍ ଅଫ୍ ହାଇ ଯାଇପାରେ। ଯେତେବେଳେ ରେଜଲ୍ଟ ଭଲ ଆସିବ, କଟ୍ ଅଫ୍ ହେଇଯିବ। ମିନିମମ୍ କେତେ ପରସେଣ୍ଟ ନମ୍ବର ରଖିଲେ ଆପଣ ଏଇ ବର୍ଷ ଲାପଟପ୍ ପାଇବା ପାଇଁ ଯୋଗ୍ୟ ହେବେ? ଦେଖନ୍ତୁ, ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମିନିମମ୍ ମାର୍କ ହଉଛି, ଯଦି ଆପଣ 70% ରଖୁଛନ୍ତି, ଆପଣ ଲାପଟପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଉ ରହିଲା ଆମର ଜେନେରାଲ ପିଲା ଯୋଉମାନେ ରହିଲେ, ସେମାନଙ୍କୁ 75% ମିନିମମ୍ ସ୍କୋର କରିବାକୁ ପଡିବ। ଯଦି 75% ଆପଣ ସ୍କୋର କରୁଛନ୍ତି, ଏସ୍ ସି, ଏସ୍ ଟି, general, ଆପଣ ଲାପଟପ୍ ପାଇବା ପାଇଁ ଯୋଗ୍ୟ ହେବେ। ତାପରେ ଆପଣମାନଙ୍କର ନେମ୍ ଲାପଟପ୍ ମେରିଟ ଲିଷ୍ଟରେ ପ୍ରକାଶ ପାଇବ। ଆପଣଙ୍କ ନାଁ ଲାପଟପ୍ ମେରିଟ ଲିଷ୍ଟରେ ପ୍ରକାଶ ପାଇସାରିଲା ପରେ ଆପଣମାନେ ଲାପଟପ୍ ପାଇଁ ଅନଲାଇନରେ ଆବେଦନ କରିବେ। ଆପଣଙ୍କର bank details, phone number, email ID, ଯୋଉ ଫୋନ ନମ୍ବର, ଇମେଲ ଆଇଡି ଦେବେ, ସେଇ ଫୋନ ନମ୍ବର, ଇମେଲ ଆଇଡି ଆପଣ +2 ଆଡମିସନ ସମୟରେ ଦେଇଥିବେ। ସେଇ ଫୋନ ନମ୍ବର, ଇମେଲ ଆଇଡି ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପଣଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କର ଲାପଟପ୍ ପାଇଁ ଆପଣଙ୍କ ଯୋଉ ମନି ଥିଲା, 2ରୁ 3 ମାସ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ ହେଇଯିବ। ଏଇଭଳି ଭାବରେ ଆପଣମାନଙ୍କର ଲାପଟପର ମନି ଆସିବ। ଆର୍ଟସ, ସାଇନ୍ସ, କମର୍ସ ଆଉ ରହିଲା ଏସ୍ ସି, ଏସ୍ ଟି, general, ସମସ୍ତ କାଟେଗୋରୀ ପାଇଁ ଅଲଗା ଅଲଗା କଟ୍ ଅଫ୍ ଯିବ। ଆପଣମାନେ ୱରିଡ୍ ହେବେ ନାହିଁ। ଯେତେବେଳେ ଆପଣମାନଙ୍କ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।